ଆଣିଛନ୍ତି। ଏଇ 12 ମାସରେ ଅନେକ ବୟସ ଥାଇକି ପହଞ୍ଚି ପାରିନାହାନ୍ତି, ଅନେକ ଆକ୍ସିଡେଣ୍ଟ ହେଇକି ମରି ଯାଇଅଛନ୍ତି, ଅନେକ ସମସ୍ୟାରେ ରୋଗରେ ପଡ଼ିକି ମରି ଯାଇଅଛନ୍ତି। ମାତ୍ର ଏଇ ବର୍ଷର 12 ମାସରେ ଆମକୁ ପହଞ୍ଚାଇଛନ୍ତି। ହାଲେଲୁୟା। ଏଇ ପ୍ରଥମ ରବିବାର ପ୍ରଭୁ ଆମକୁ ପହଞ୍ଚାଇଛନ୍ତି। କିନ୍ତୁ ଆଜି ଆମେ କି ପ୍ରକାର ପ୍ରସ୍ତୁତ ହେବୁ? 11 ମାସରେ ଆମେ ଠିକ ଥିଲୁ ବୋଲି ପହଞ୍ଚାଇଛନ୍ତି ତାହା ନୁହଁ। 2025 ଏଟା ରିପୋର୍ଟ ଟିକେ କମାଇଲେ 2025 ରେ ଆମେ ଯେତେବେଳେ ଦେଖୁଛୁ এই 11 মাস পর্যন্ত আমি ঠিক দিলু। 11 মাস পর্যন্ত আমি প্রার্থনায় বড়িলু, বাক্যরে বড়িলু, সমস্ত বিষয় কলু, দান দশমাংশ দেলু বলে আমি আজি 12 মাসরে পৌঁছিছু তাহা নুহ। মাত্র প্রভুঙ্কর অনুগ্রহ পাই আজি আমি এই মাসর প্রথম রবিবার দিন পৌঁছি পারিছু। প্রেজ দ লর্ড। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଗୋଟେ ଉଚ୍ଚ କରତାଳି ମାରିବା। ଜିହୁଦା ପ୍ରଦେଶରେ ହେରୋଦ ରାଜାଙ୍କ ସମୟରେ ଯେତେବେଳେ ମନ୍ଦିରରେ ଯାଜକତ୍ୱ କାର୍ଯ୍ୟ କରାଯାଉଥିଲା, ସେହି ସମୟରେ ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିବାକୁ ପାଉ ଯାହାଙ୍କ ନାମ ଜିଖର୍ୟ। ସେଇ ତାଙ୍କର ସ୍ତ୍ରୀ ଏଲିସାବେଥ, ସେମାନେ ଉତ୍ତମ ଲୋକ, ସେମାନେ ଈଶ୍ୱରଙ୍କର ଭୟ ଭକ୍ତିର ଲୋକ, ଧାର୍ମିକ ଲୋକ ଥିଲେ। ସେମାନଙ୍କର ସନ୍ତାନ ସନ୍ତତି ନଥିଲା। କିନ୍ତୁ ଏଇ ଜିଖର୍ୟ ତାଙ୍କ ପାଳି ଅନୁସାରେ ସେହି ମନ୍ଦିରରେ ଯାଜକ କାର୍ଯ୍ୟ କରୁଥିଲେ। ସେହି ସମୟରେ ଦୂତ ତାହାଙ୍କୁ ଦର୍ଶନ ଦେଲେ, କହିଲେ ତୁମ୍ଭେ ସନ୍ତାନ ପାଇବ, ତାହାଙ୍କର ନାମ ଜହନ ଦେବ। ହାଲେଲୁୟା। ତାହାଙ୍କର ନାମ ଜହନ ଦେବ, ଯିଏ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅନେକ ଲୋକଙ୍କର ଆଶୀର୍ବାଦର କାରଣ ହେଇପାରିବ। ଏଇ ଜହନ ଯାହାକୁ ଆମେ ଡୁବକ ଜହନ ବୋଲି କହିଥାଉ। ମୋ ପ୍ରିୟ ମଣ୍ଡଳୀ, ଯିଏ ପ୍ରଭୁ ଯୀଶୁଙ୍କ ଆଗମନ ପୂର୍ବରୁ ତାହାଙ୍କର ଆଗମନ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ, ତ ସେଇ ଡୁବକ ଜହନ କି ପ୍ରକାର ଖ୍ରୀଷ୍ଟଙ୍କ ଆଗମନରେ ପୂର୍ବରୁ ପ୍ରସ୍ତୁତ କରୁଥିଲେ, ସେଇ ବିଷୟରେ ଆମେ ଆଜି ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା। ଆମେ ଖ୍ରୀଷ୍ଟିଆନ ନିମନ୍ତେ ଖ୍ରୀଷ୍ଟମାସ ନିମନ୍ତେ ଆମେ ଯେତେବେଳେ ନା ପ୍ରସ୍ତୁତ ହେଉଛୁ, এই ଖ୍ରୀଷ୍ଟମାସରେ ଆମେ ଯେତେବେଳେ ପ୍ରସ୍ତୁତ ହେଉଛୁ, ମାସେ ପୂର୍ବରୁ ଆମେ ପ୍ରସ୍ତୁତ ହେଉଛୁ। ଘର କାର୍ଯ୍ୟ ହଉ, କଲର କାର୍ଯ୍ୟ ହଉ, ନିଜର ଡ୍ରେସ୍ ପୋଷାକ ହଉ, କି ଆମର କୌଣସି ଆମର ବିଭିନ୍ନ ପ୍ରକାର ଗିଫ୍ଟ ଦିଆ ନିଆ ହେଉ, ଏ ସମସ୍ତ ବିଷୟରେ ଆମେ ଆମମାନଙ୍କର ଘରକୁ ସଜାଡ଼ିବା ସଙ୍ଗେ ସଙ୍ଗେ, କଲର ଦେଇକି ସଜାଡ଼ିବା ସଙ୍ଗେ ସଙ୍ଗେ, ମଣ୍ଡଳୀ ଗୃହକୁ ଆମେ ସମସ୍ତ ବିଷୟରେ ସଜାଡ଼ିବା ସଙ୍ଗେ ସଙ୍ଗେ, ଆମମାନଙ୍କୁ ମଧ୍ୟ ସଜାଡ଼ିବା ପାଇଁ ଆମମାନଙ୍କର ସମସ୍ତ ଡ୍ରେସ୍ ପୋଷାକ ନୂଆ ନୂଆ ସମସ୍ତ ବିଷୟ କାର୍ଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ତାହା ନିଶ୍ଚିତ ସତ୍ୟ, ଆଉ ତାହା ଭଲ କଥା ମଧ୍ୟ, ତାହା କୌଣସି ଖରାପ ବିଷୟ ନୁହେଁ। ତ କିନ୍ତୁ ଯେଉଁ ବିଷୟ ପାଇଁ ଆମେ ସବୁ ପ୍ରସ୍ତୁତ କରୁଅଛୁ, সেই বিষয় নিমন্তে কি প্রকার ଆମେ ରହିବା ଉଚିତ, ଯେଉଁ ବିଷୟ ପାଇଁ ଆମେ ପ୍ରସ୍ତୁତ ହେଉଅଛୁ। ଯୀଶୁଙ୍କର ଜନ୍ମ ଦିନର ଉପଲକ୍ଷେ ଆମେ ନିଜକୁ ଯେଉଁ ପ୍ରସ୍ତୁତ କରୁଛୁ, ଏକ ଜାଗତିକ ବିଷୟକୁ ନେଇକି ପ୍ରସ୍ତୁତ କରୁଛୁ, ଏକ ଜାଗତିକ ବିଷୟରେ ଆମେ ସଜାଗ ହେଉଛୁ। ଆମକୁ ଅନେକ ଏଇ ମାସ ହେଲେ ଅନେକ ପଇସା ପତ୍ର ମଧ୍ୟ ଦରକାର ପଡ଼ିଥାଏ, ନୂଆ ନୂଆ ବସ୍ତ୍ର କିଣିବା ପାଇଁ, ଏସବୁ ବିଷୟ ଗୃହ କାମ କରିବା ପାଇଁ, କଲର ଦେବା ପାଇଁ। ତ ଆମମାନଙ୍କର ପର୍ବପର୍ବାଣିରେ ଯେମିତି ଆମେ ଆନନ୍ଦ ଉତ୍ସବରେ ଆମେ ପାଳନ କରୁ, ସେଇ ବିଷୟ ପାଇଁ ଆମେ ନିଜକୁ କେତେ ପ୍ରସ୍ତୁତ କରୁଛୁ, ତାହା ହେଉଛି ଆଜିର ପ୍ରଶ୍ନ। ମୋ ପ୍ରିୟ ମଣ୍ଡଳୀ, ତ କିନ୍ତୁ ତାହାଙ୍କ ଆଗମନ ପାଇଁ କିପରି ପ୍ରସ୍ତୁତ ହେବା ଉଚିତ? এই ଡୁବକ ଜହନ ପ୍ରଭୁଙ୍କ ପାଇଁ ଯେତେବେଳେ ସେ ପ୍ରସ୍ତୁତ ହେଉଛନ୍ତି, ପଥ ପ୍ରଦର୍ଶକ ହେଇ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ଯୀଶୁ ଆସିବେ, ତା ପୂର୍ବରୁ ଜହନ ଆସିଲେ, ଯୀଶୁଙ୍କର ସେ ପଥ ପ୍ରଦର୍ଶକ ହେଇକି ସମସ୍ତ କାର୍ଯ୍ୟ କରିବାକୁ ସେ ଯିବେ। ସେଥିପାଇଁ ସେ ଏକ କି ପ୍ରକାର ଭାବରେ ସେ ପଥ
प्रदर्शक हेकी प्रस्तुत करूछंती एई डुबक जहन की प्रकार प्रस्तुत थिले आमे सेई विषय रे आज देखिबा आज आम माने की परि प्रस्तुत रहिबा दरकार डुबक जहन केंति प्रस्तुत थिले आज आम माने केंति प्रस्तुत हेबा ताहा आम माने आज जानिबा आसंतु आजिरो ईश्वरଙ୍କର वाक्य आम माने पठन करिबा माथ्यू 3 पर्व 1 रु 10 पद जाए किए जने ठिया की पाठ पढि करि दियंतु तो माथ्यू 3 पर्व 1 रु 10 ଆମେ ଦେଖିପାରିବା ମାଥ୍ୟୁ 3 पर्व 1 रु 10 ଯାଏ ସେହି କାଳରେ ବାପ୍ତିସ୍ମ ଜହନ ଉପସ୍ଥିତ ହୋଇ ଯୁଦା ପ୍ରଦେଶ ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ ମନ ପରିବର୍ତ୍ତନ କର କାରଣ ସ୍ୱର୍ଗରାଜ ସନ୍ନିକଟ ଯିଶାୟ ପ୍ରବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା ଏ ସେହି ବ୍ୟକ୍ତି ପ୍ରାନ୍ତରରେ ଶବ୍ଦ କରୁଥିବା ଜଣଙ୍କର ସ୍ୱର ପ୍ରଭୁଙ୍କ ପଦ ପ୍ରସ୍ତୁତ କର ତାହାଙ୍କ ରାଜଦଣ୍ଡ ସଳଖ କର ସେହି ସ୍ୱର୍ଣ୍ଣ ଓଟଲମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ ପୁଣି ତାହାଙ୍କ ଖାଦ୍ୟ ପଙ୍ଗପାଳ କାବର ରୁଦ୍ରପଳ ଓ ବନବଧୁ ଥିଲା ସେତେବେଳେ ଜେରୁସାଲେମର ଓ ସମଗ୍ର ଜିହୁଦା ପ୍ରଦେଶ ପୁଣି ଯଥ ନିକଟରେ ସମସ୍ତ ଅଞ୍ଚଳରେ ଲୋକମାନେ ବାହାରି ତାଙ୍କ ନିକଟରେ ଆସିବାକୁ ଲାଗିଲେ ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାର ଯଥ ନିକଟରେ ନଦୀରେ ବାପିତ ହେଲେ କିନ୍ତୁ ପାରୁସୀ ଓ ସାଦୁକୀମାନେ ମଧ୍ୟରେ ଅନେକ ବାପିତ ନିମନ୍ତେ ଆସୁଛନ୍ତି ଏହା ଦେଖି ସେ ସେମାନଙ୍କୁ ଆଉ ଖଟିରେ ସେ କାଳସମ୍ର ବଂଶ ଆଗାମୀ ଗୋଡ଼ରେ ଆଉ ବଳାୟନ କରି ନିମନ୍ତେ କିଏ ତୁମମାନଙ୍କ ଚେତନା ହେଲା ଏ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର ପୁଣି ଅବ୍ରାହମ ତ ଆମମାନଙ୍କର ପିତା ମନେ ମନେ ହେଇ କହିବାକୁ ଭଲ ନାହିଁ କାରଣ ମୁଁ ତୁମମାନଙ୍କୁ କହୁଛି ଈଶ୍ୱର ଏହି ପଥର ଗୁଡ଼ାକ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି ଆଉ ଏକ ସୁଦ୍ଧା ଗଛ ଗୁଡ଼ିକ ମଧ୍ୟରେ ଉଡ଼ାଡ଼ି ଲାଗିଅଛି ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ଅଣାଯାଏ ନ୍ୟାୟ ପକାଯିବ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ आमेन ओ प्रिय मंडळी आजिर प्रसंग होछि की परि ताहाको आगमन पई प्रस्तुत हेबा आजिर प्रसंग की परि ताहाको आगमन पई प्रस्तुत हेबा तो आमे देखिबा एठारे आजि युवक जन सेही दिन की परि प्रस्तुत थिले कारण प्रभुଙ୍କର से पथ प्रस्तुत करिया पई आसीथिले यीशुଙ୍କ आगमन पूर्वरु तांकु परमेश्वर पठाइथिले आज आम माने की परि प्रस्तुत रहिबा तो एही स्थानरु आम माने तीनोटी विषय देखिबा मन परिवर्तन सहित प्रस्तुत हेबा पई चाहती प्रथम पॉइंट होची मन परिवर्तन सहित प्रस्तुत हेबा पई चाहती किए डुबक जहन एई डुबक जहन को विषय रे आमे जेतेबे देखुछु एई दुई पदरे मन परिवर्तन कर कारण स्वर्ग राज्य सन्निकट एठारे आमे देखुछु जहनकर प्रथम शब्द जेतेबे बाहरी छी मन परिवर्तन कर एहा ही तांकर आगमन प्रस्तुत अर्थात ईश्वर सहित सठिक संपर्क स्थापना कर अर्थात जी कि आज कहउछंती मन परिवर्तन कर आरंभ रे तांकर या प्रथम शब्द थिला ओ प्रिय मंडळी मन परिवर्तन करिवार अर्थात कोन आपणार मन को चेंज करिबा आपना को पापमय जीवन रो फेरई आनिबा एई मन परिवर्तन करिबा सेई दिन एई जहन प्रथम शब्द आरंभर शब्द कहतिले जेतेबेले से आरंभ कले पथ प्रस्तुत करिया पई आरंभ करूछंती सेतेबेले से कहउछंती मन परिवर्तन कर आपणार दिग परिवर्तन कर
जो दिगरे आमे जाउछु जो रास्ता रे आमे जाउछु जो भूल रास्ता रे आमे जाईकी आमाने पापरे पडुछु सेइठु आमाने फेरिबा पई प्रभुଙ୍କର वाक्य आजि आमानकु एई कथा कहूची कारण आमाने मध्य आजि निजकु जेतेबेले आमे प्रस्तुत हेबा पई जाउछु प्रस्तुत करिया पई जाउछु एई पापरु फेरिबा दरकार जीशु शिशु रूप बेसरे अथरे जन्म हेबे नाही এই জগতকু আসিবে নাহি জন্ম নেই অছন্তি কিন্তু সে পুনর্বার যেতেবেলে সে আসিবে দ্বিতীয় আগমনরে সে আসিবে তাঙ্করি লোকমানকু নেবা পাই আসিবে সে এই প্রকার ভাবরে জনে আসিবে রাজা বেশরে আসিবে বড় বেশরে আসিবে সেই প্রকার ভাবরে সে আসিবে মো প্রিয় মণ্ডলী সেথিপাই আমানে আজি মন পরিবর্তন করিবা দরকার সেই দিন যুবক যখন মন পরিবর্তন করিবা নিমন্তে সে ঘোষণা করিকি আরম্ভ করিকি প্রস্তুত হেবা পাই সে কোন করুଥିଲେ চাহুଥିଲେ কারণ পথ প্রস্তুত করুଥିଲେ আজি যেপরি তাଙ୍କ ପୂର୍ବରୁ ଜଣେ ଯୀଶୁ ରାଜା ଆସିବେ আগমন କରିବେ ଜଗତ ମଧ୍ୟରେ ଆଉ ସେ ଶିଶୁ ରୂପରେ ଆସୁଛନ୍ତି ଏ ସମସ୍ତ ବିଷୟକୁ ଜାଣିକି ଏହି ମନ ପରିବର୍ତ୍ତନ କରିବା ପାଇଁ କହୁଥିଲେ ମୋ ପ୍ରିୟ ମଣ୍ଡଳୀ ମୋ ପ୍ରଭୁଙ୍କର ଦାସ ଦାସୀ ମାନେ ଆଜି ଆମମାନେ ଆଜି କେତେ ପରିବର୍ତ୍ତନ ହେଇଛୁ କେତେ ପ୍ରସ୍ତୁତ ହଉଛୁ डिसेम्बर 25 आसिले आमे प्रस्तुत होछु जागतिक विषय रे आमे प्रस्तुत हेबा निश्चित भाव रे हेबा मना नाही कोन कारण मु मना भी करू नाही किंतु ताठू अधिक आम माने प्रभु को यीशु जेते बेले आसीबे आ शिशु बेसरे आसीबे नाही जणे राजा बेसरे आसीबे सेते बेले आम माने गोटे बड़ बेसरे आसीबे सेते बेले आम माने तांको पाए प्रस्तुत होई रहिबा दरकार हालेलुया प्रस्तुतर जीवन आमे देखुछु आजी एई प्रस्तुतर जीवन 25 आसिले डिसेम्बर 25 पाई डिसेम्बर मास आसिले जेति जे आमे प्रस्तुत होछु जहां को पाई आमे प्रस्तुत होछु जे मास पाई आमे प्रस्तुत होछु निश्चित भाव रे से 25 पाई आमे प्रस्तुत होछु किंतु जहां को पाई प्रस्तुत होछु ए समस्त विषय को नै कि ए समस्त विषय रे आमे अनेक अर्थ खर्च करी कि आमे जहां को पाई प्रस्तुत होछु ताहां को पाई आमे कोन करिबा दरकार ना आमे निजो को प्रस्तुत करिबा दरकार निजर जीवन शैली को प्रस्तुत करिबा दरकार मन